ଏହା ହେଉଛନ୍ତି ସାବିତ୍ରୀ ଡ, ଜଣେ ସାହସୀ ଓ ପତିବ୍ରତା ନାରୀ। ସେ ବିବାହ କଲେ ସତ୍ୟବାନଙ୍କୁ ଧ, ଯାହାକୁ ସେ ହୃଦୟରୁ ଭଲ ପାଉଥିଲେ। କିନ୍ତୁ ଋଷି କହିଲେ ସତ୍ୟବାନଙ୍କ ଆୟୁ ଅତ୍ୟନ୍ତ କମ୍। ଏକ ଦିନ ବନରେ ଧ ସତ୍ୟବାନ ହଠାତ୍ ଭୂମିକୁ ଢଳି ପଡ଼ିଲେ। ଏକ ଦିନ ବନରେ ଧ ସତ୍ୟବାନ ହଠାତ୍ ଭୂମିକୁ ଢଳି ପଡ଼ିଲେ। ତାଙ୍କ ଆତ୍ମାକୁ ନେବାକୁ ଆସିଲେ ସ୍ୱୟଂ ଯମରାଜ। ଧର୍ମରାଜ, ହେ ଯମଦେବ, ମୋ ପତି ବିନା ମୁଁ ଫେରିବି ନାହିଁ। ସାବିତ୍ରୀ, ତୁମର ଭକ୍ତି ଓ ପତିବ୍ରତା ମୋତେ ପ୍ରସନ୍ନ କରିଲା ଏବଂ ଯମ ଫେରାଇ ଦେଲେ ସତ୍ୟଭାନଙ୍କ ଜୀବନ। ସେଥିପାଇଁ ଆଜି ମଧ୍ୟ ପତିଙ୍କ ଦୀର୍ଘାୟୁ ପାଇଁ ପାଳନ ହୁଏ ସାବିତ୍ରୀ ବ୍ରତ।